ଜଗତର ନାଁ ଜଗନ୍ନାଥଙ୍କର କାଲ୍ ହେଉଛେ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେ ଲୋକମାନଙ୍କର କେନ୍ତା ଭିଡ଼ ହବା ଆର୍ କାଣା କାର୍ଯ୍ୟକ୍ରମ ରହିଛେ ଦେଖୁନ ଭିଡ଼ିଓ ନେ। ମୁଇଁ ରାସ୍ତା ବେହେରା ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ରଥଯାତ୍ରା ଲାଗି ବହୁତ ଖୁସି ଅଛେ ଆଉ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଇନେ ଭଲ ଲାଗୁଛେ, ସବୁ ସବୁ ସିଜନ୍ର ଏନ୍ଜୟ କରିବାର କଥା। ମୁଁ ଏବେ ଲମ୍ବା ଟାଇମ୍ ଲାଗି ଅଛେ ତ ମୁଇଁ ସବୁ ସିଜନ୍ ଅଲମୋଷ୍ଟ ଏନ୍ଜୟ କରିଦେଇଛେ। ବର୍ଷା ବି ଏବେ ହେଇଯିବା, ଯିବାର ପୂର୍ବରୁ ତ ବର୍ଷା ବି ଏନ୍ଜୟ ହେଇଯିବା ମୋର। ଆଉ ରଥଯାତ୍ରା ଲାଗି ଆମେ ବହୁତ ଖୁସି ଅଛୁ, ଭଗବାନକେ ଦେଖବାର୍ ଲାଗି ଇଚ୍ଛୁକ ଅଛୁ। ରଥ ଉପରେ ଭଗବାନ ବସିବେ, ରଥ ଟିକେ ଟଣା ହେବା, ଟିକେ ମୌକା ମିଳିଲେ ଆମେ ଟିକେ ରଥ ବି ଘିଚମୁ, ଯଦି ଆମକେ ଟିକେ ଚାନ୍ସ ମିଳିବା ଭଗବାନ ଯଦି ଦେବେ। ଆଉ ତାଙ୍କର ଇଚ୍ଛା ବିନା ତ କିଛି ନେଇ ଚାଲେ, ତାଙ୍କର ଇଚ୍ଛା ହେଲେ ଆମେ ରଥ ବି ଇନେ ଓଡ଼ିଶାନେ ଟାଣି ପାର୍ମୁ। କାନାଡ଼ାନେ ବି ଆମେ ରଥଯାତ୍ରା କରସୁଁ, ସବୁ ବର୍ଷ ହେସି ରଥଯାତ୍ରା, ଯିସୁଁ ସମସ୍ତେ, ରଥ ଘିସୁଁ, ସବୁ ଭଗବାନଙ୍କର ଯେତିକି ରିଚୁଆଲ୍ସ ଅଛେ ଜଗନ୍ନାଥର ସବୁ କରାହେସି। ତାର୍ ସାଙ୍ଗେ ଓଡ଼ିଆମାନଙ୍କର ବାକି ଯେନ୍ ପରମ୍ପରା ଅଛେ ସବୁ ପରମ୍ପରା କରାସନ୍। ମହାପ୍ରଭୁ ଖୁସିରେ ଆମେ ସମସ୍ତେ ଖୁସି। ମହାପ୍ରଭୁ ବର୍ଷକୁ ଥରେ ଆସନ୍ତି, କାରଣ ସିଏ ତାଙ୍କର ଭକ୍ତମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ, ଦର୍ଶନ ଦେବା ପାଇଁ ଆସନ୍ତି, ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ଆସନ୍ତି। ତେଣୁ ଯେମିତି ମହାପ୍ରଭୁ ବର୍ଷକୁ ଥରେ ଅନେଇକି ଥାଆନ୍ତି ଯେ ରଥଯାତ୍ରା ସମୟକୁ ସେମିତି ମନ୍ଦିର ଭିତରୁ ବାହାରକୁ ଆସିବେ, ଆମେମାନେ ମଧ୍ୟ ସେଇଭଳି ଅପେକ୍ଷା କରିଥାଉ ମହାପ୍ରଭୁଙ୍କୁ କେମିତି ପାଖରେ ପାଇବୁ। ତେଣୁ ଆମେ ସମସ୍ତେ ବହୁତ ଖୁସି, ଆମକୁ ଭୋକ ଶୋଷ ନିଦ ନାହିଁ। ମୋ ସାଙ୍ଗରେ ଯେତିକି ଆମର ସେବାୟତ ଏବଂ ପୂଜା ପଣ୍ଡା ସମସ୍ତେ ଅଛନ୍ତି ଟିମ୍, ଆମେ ସମସ୍ତେ ପ୍ରସ୍ତୁତ ହୋଇକି ଅଛୁ। ଆଉ ଆଜି ବି ମୁଁ ସକାଳୁ RSP ସାଙ୍ଗରେ ମିଟିଂ, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ସାଙ୍ଗରେ ମିଟିଂ ଆରମ୍ଭ କରିସାରିଛି, ଚଲେଇଛି। ଇଏ ସଞ୍ଜବେଳା SPଙ୍କ ସାଙ୍ଗରେ ଏବେ କଥା ହେଇଥିଲୁ, ସଞ୍ଜବେଳା SP ମଧ୍ୟ ଆସିବେ, କେମିତି ଲ ଆଣ୍ଡ ଅର୍ଡ଼ର ହେବ। ହଜାର ହଜାର ନୁହେଁ, ଗତ ଥର ପାଖାପାଖି 300,000 ଲୋକ ହୋଇଥିଲେ। ଆଉ ଏଥର ବି ପୋଲିସ ଏକ୍ସପେକ୍ଟେସନ୍ କରୁଛି, ଆଜି ଯେଉଁ ଆମେ କଥାବାର୍ତ୍ତାଲୁ SPଙ୍କର ଆକଳନ ହିସାବରେ 250,000 ଅଧିକା ଲୋକ ହେବେ, କାହିଁକି ଖରା ପାଇଁ ଟିକିଏ କମିଯାଇପାରନ୍ତି। ମୁଁ କହିଲି ନାଇଁ, ଖରା କମିବ, 300,000 ଅଧିକା ଲୋକ ହେବେ, ଏଇଟା ମୁଁ କହିକି ସେଇ ହିସାବରେ ଆସିଲି। ତେଣୁ ଆମେ ଏତେ ଖୁସି, ପ୍ରାୟ ଅଲମୋଷ୍ଟ, କାରଣ RSP ସାଙ୍ଗରେ ସକାଳେ RSP ମିଟିଂ କଲି, ତାଙ୍କର RSP ପ୍ରଶାସନ ମଧ୍ୟ ସେମାନେ ତାଙ୍କର ସହଯୋଗ ଯୋଗାଇବେ। ଖାଲି RSP ପ୍ରଶାସନ କିମ୍ବା ଜିଲ୍ଲା ମାନେ ରାଜ୍ୟ ସରକାରଙ୍କ ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ନୁହେଁ, ବହୁତ ଗୁଡ଼ିଏ NGO ଅଛନ୍ତି ଏବଂ ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି, ମୁଁ ସମସ୍ତଙ୍କ ଟଚରେ ଅଛି। ସମସ୍ତେ ନିଜ ନିଜ, କିଏ ପଣା ବାଣ୍ଟିବେ, କିଏ ଭୋଗ ବାଣ୍ଟିବେ, କିଏ ଖାଦ୍ୟ ସାମଗ୍ରୀ ବାଣ୍ଟିବେ, ଏଇଭଳିଆ ପୁରା କାଲି ଦିନମାନ ଲୋକମାନେ ଏକ ଗୋଟେ ମହୋତ୍ସବରେ ପରିଣତ କରିଛନ୍ତି। ତେଣୁ ଏଇ ଦିନକୁ ଆମେ ସମସ୍ତେ ବହୁତ ପ୍ରତୀକ୍ଷା କରିଥିଲୁ, ଅପେକ୍ଷା କରିଥିଲୁ, ବହୁତ ଖୁସି ଯେ ମହାପ୍ରଭୁଙ୍କୁ ଆମେ ପୁଣି କାଲି ଆମ ନିଜ ପାଖରେ ପାଇବୁ। ମହାପ୍ରଭୁ ବାହାରିବେ ବାହାରକୁ, ମହାପ୍ରଭୁ ବାହାରି ଆମେ ଖୁସି ହେବୁନୁ? ଆମ ଭାଇ ବାହାରୁଛି, ଆମେ ବାହାରକୁ ଖୁସି ହେବୁନୁ? ବର୍ଷ ସାରା ରହୁଛି ଭିତରେ, ବର୍ଷକୁ ଥରେ ବାହାରୁଛି, ଆମେ ସମସ୍ତେ ଖୁସି, ପୂଜକମାନେ ଖୁସି, ସେବାୟତମାନେ ଖୁସି, ସମସ୍ତେ ଖୁସିରେ ତାଙ୍କୁ ନେବୁ, ଆନନ୍ଦରେ ଝୁଲେଇ ଝୁଲେଇ ରଥକୁ ନେବୁ, ନନ୍ଦୀଘୋଷ ରଥରେ ବସେଇବୁ, ତାଳଧ୍ୱଜ ରଥରେ ବଡ଼ ଭାଇଙ୍କୁ ବସେଇବୁ, ସୁଭଦ୍ରାଙ୍କୁ ବସେଇବୁ, ମାଆଙ୍କୁ, ଆଉ ରଥ ଉପରେ ଆମେ ନେଇ ଭକ୍ତଙ୍କୁ ଦର୍ଶନ ଦେଖେ କରେଇବୁ, ଆଉ ଆମଠୁ ଖୁସି ଆଉ କ'ଣ ଖୁସି? ଆଉ ଭିଡ଼ ହୁଏ, ଭିଡ଼ ଏମିତି ଲକ୍ଷାଧିକ ଲୋକ ହୁଅନ୍ତି, ସାରା ବିଶ୍ୱ ଲୋକ ଦେଖୁଛନ୍ତି। ସିଏ ତ ହେଉଛନ୍ତି ଜଗତର ନାଥ, ଜଗନ୍ନାଥ, ସିଏ ହେଉଛନ୍ତି ତାଠୁ ବଡ଼ ଆଉ କିଏ ନାହିଁ ପୃଥିବୀରେ, ସେମିତି ଦିଅ ନାହାନ୍ତି। ରଥଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟ ଆଜି ନେତ୍ରୋତ୍ସବ ହୋଇଛି, ଆଜି ସନ୍ଧ୍ୟା ସୁଦ୍ଧା ସେ ଠାକୁରଙ୍କର ନବଯୌବନ ଦର୍ଶନ ଦେବେ, ଆସନ୍ତାକାଲି ସକାଳୁ ରଥ ପ୍ରତିଷ୍ଠା ହେବ। ରଥ ପ୍ରତିଷ୍ଠା ପରେ ଆମର 11 ବେଳକୁ ପହଣ୍ଡି ବ୍ୟବସ୍ଥା କରାହୋଇଛି, ସକାଳ 6 ହେବ ଆମର ଦେଶ ଫେଶ ଯାହା ଯେମିତି ପ୍ରସ୍ତୁତି ସବୁ ହୋଇଯିବ, 11 ବେଳକୁ ପହଣ୍ଡି ହେବ। ପହଣ୍ଡିକୁ ଆମେ 2-2:30 ଭିତରେ ସମାପ୍ତ କରିବା ପାଇଁ ଚେଷ୍ଟା କରୁଛୁ। 2:30 ଛେରା ପହରା, 3:00 ରଥ ଟଣା ହେବ। ଆମକୁ ଭଗବାନ ଏହି ସମୟରେ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ସହିତ, ଅନ୍ତରଙ୍ଗ ସହିତ ମିଶିବା ପାଇଁ ଏଭଳି ଦୁର୍ଲଭ ସୁଯୋଗ ଆମକୁ ମିଳିଛି, ଯେଉଁଟାକି ଆମେ ସମସ୍ତେ ଗୋଟେ ପରିବାର ଭଳି ଆମେ ସମସ୍ତେ ଚଳୁଛୁ। ଯଦିଓ ଆମେ ପୁରୀ ଭଳି ସେବାୟତ ସମ୍ପ୍ରଦାୟର ନୁହେଁ, କିନ୍ତୁ ଆମେ ଏଠି ବିଭିନ୍ନ ଜାତି ଧର୍ମର ଲୋକ ରହି ଠାକୁରଙ୍କର ସେବା ନିର୍ବିଘ୍ନରେ କରିଚାଲୁଛୁ। ପ୍ରଶାସନ ତରଫରୁ ଯେନ୍ ବ୍ୟବସ୍ଥା କରାଯାଇଛି ଲୋକମାନେ ଆସବାର ଆର୍ ଯିବାର ଲାଗି, ସେନ୍ ବ୍ୟବସ୍ଥା ହେଇଛି ଆର୍ ଲୋକମାନଙ୍କର ଏନୁ ଖଚାଖଚ ଭିଡ଼ ହେବା ବୋଲି କହିଛନ୍। ଆଜିର ଭିଡ଼ିଓ ନେତକି ଥିଲା, ଜୁହାର।